ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 17/9/2025 ବୁଧବାର ସକାଳ 7 ଘଟିକା ସମୟରେ ବାଲିଆପାଳ ଗ୍ରାମ ପଞ୍ଚାୟତରେ ସରପଞ୍ଚ ବନଲତା ଦାସ ଓ ଆଦର୍ଶ ସମାଜସେବୀ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ ଆହ୍ୱାନରେ ବିଜେପି ବ୍ଲକ ପ୍ରତିନିଧି ସଭାପତି ଅରବିନ୍ଦ ବେହେରା ଓ ବରିଷ୍ଠ ବିଜେପି ନେତା ଅଜୟ କୁମାର ସାହୁ, ସେକ୍ରେଟାରୀ ସୁଜୟ କୁମାର ସି ଓ ବରିଷ୍ଠ ସାମ୍ବାଦିକ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ମୁଖ୍ୟ ଡକ୍ଟର ସୁକାନ୍ତ କୁମାର ଗିରି, ବରିଷ୍ଠ ସାମ୍ବାଦିକ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ, ବରିଷ୍ଠ ସାମ୍ବାଦିକ ସନ୍ନ୍ୟାସୀ ବେହେରା, ସାମ୍ବାଦିକ କବିତା ଗିରି, ସଞ୍ଜୟ ଗିରି, ଗୋପାଳ ବିଶ୍ୱାଳ, ଭୀଷ୍ମଚରଣ ମଲ୍ଲିକ, କାନରା ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ, ସୁବର୍ଣ୍ଣରେଖା ହାଇସ୍କୁଲ ଛାତ୍ର ଓ ଅଙ୍ଗନବାଡ଼ି କର୍ମୀ ଓ ପଞ୍ଚାୟତର ୱାର୍ଡ ମେମ୍ବରଙ୍କ ସହିତ ବାଲିଆପାଳର ବୁଦ୍ଧିଜୀବୀ ଓ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ପଞ୍ଚାୟତ ଅଫିସ ମଧ୍ୟରେ ଓ ରାସ୍ତାରେ ଆମ୍ବ, ପିଜୁଳି, ଶାଗୁଆନ, ଗମ୍ଭାରୀ, ନିମ୍ବ, ଶିଶୁ ଭଳିଆ ମୂଲ୍ୟବାନ ବୃକ୍ଷରୋପଣ କାର୍ଯ୍ୟ ବିଶ୍ୱଗୁରୁ ନରେନ୍ଦ୍ର ମୋଦିଙ୍କ ଜନ୍ମ ଉପଲକ୍ଷେ ସାରା ଭାରତବର୍ଷରେ ଏକ ପେଡ୍ ମା କେ ନାମରେ 17 ସେପ୍ଟେମ୍ବର ରାଜ୍ୟବ୍ୟାପୀ 75 ଲକ୍ଷ ଚାରାରୋପଣ ଅଭିଯାନ ବାଲିଆପାଳ ପଞ୍ଚାୟତରେ ହୋଇଯାଇଛି। ଗଛ ଲଗାଇବା, ମିଳିମିଶି ଆମ ପରିବେଶର ଯତ୍ନ ନେବା, ଭବିଷ୍ୟତ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ ସୃଷ୍ଟି କରିବା ମୋଦିଙ୍କ ସ୍ୱପ୍ନ। ଏହାକୁ କାର୍ଯ୍ୟକାରୀ କରାଇବା ନିମନ୍ତେ ବହୁ ଅନୁଷ୍ଠାନକୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଚିଠି ହୋଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ ସହିତ ଦୀର୍ଘ କାମନା ପ୍ରଭୁଙ୍କଠାରେ କରୁଥିବାର ପ୍ରକାଶ ପାଇଛି। ସୁଭାଷରୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।